ଏ କାହିଁ ଗୋଟେ ଡିଷ୍ଟର୍ବ କରୁଛୁ କହିଲୁ ରେ? ଏଟା ଶୋଇବାକୁ ଟିକେ ଦେବନି ରେ। ଶଳା ଦିନ ଯାକ ମଣିଷ ହାଲିଆ ହେଇ ଆସିଛି, ଆଉ ଏ ପାଗଳାଟା ଶୁଆଇ ଦେବନି, ବଡ଼ ହଇରାଣ କରୁଛି। ଆରେ ପ୍ରୋଟେଷ୍ଟ କରିବାକୁ ଆସିଛି ଯେ, ମୁଁ କ'ଣ ମନା କଲି କେ? ତ ପ୍ରୋଟେଷ୍ଟ କରିବାକୁ ଆସିଛି ଯେ ହାଲିଆ ଲାଗିଲା ଦିନ ଯାକ ଦୌଡ଼ି ଦୌଡ଼ି ପାର୍ଟି କରି କରି ସ୍ଲୋଗାନ ଦେଇ ଦେଇ। ମଣିଷ ଟିକେ ଶୋଇବାକୁ ଚେଷ୍ଟା କଲା ବେଳକୁ ଇଏ ପୁଣି କିଏ ପ୍ରୋଟେଷ୍ଟ। ମଶା ଗୁଡ଼ାକ କେଡ଼େ ଜୋରେ ଚୋଟ ମାରୁଛନ୍ତି ରେ। ଆରେ ବାପରେ ବାପ। ଆରେ ତ ମଶା ଗୁଡ଼ାକ ଟିକେ ଘଉଡ଼େଇ ଦେ ରେ, ମୁଁ ଟିକେ ଆରାମରେ ଶୋଇବି। ଦିନ ଯାକ ପୋଲିସର ଲାଠି ବାହାର, ଆଉ ରାତିରେ ମଶାମାନଙ୍କର ଶୁଣ୍ଢ ଭେଦ। ବାପରେ ବାପ, କ'ଣ ଏ ଜୀବନର ମାନେ ଅଛି? କ'ଣ ବଞ୍ଚିବାର ମାନେ ଅଛି? ତଥାପି ଗୋଟାଏ ସକାଳକୁ ଆମେ ଅପେକ୍ଷା କରିଛୁ। ହୁଏତ ସକାଳର ଜନଗହଳି ଭିତରେ ଗୋଟାଏ ଶୋଭାଯାତ୍ରା ଚାଲିଥିବ, ଆଉ ସେଠି ଶହୀଦ ହେଇଥିବା ଯୁବକ ଜୀବନ ସଂଗ୍ରାମର ଜଣେ ଯୁବକ ଶହୀଦ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଯେମିତି ଶୋଇଥିଲା ନିଘୋଡ଼ ନିଦରେ ଦେଶ ବ୍ରିଟିଶର କବ୍ଜାରେ ଥିବା ଭିତରେ। ଶୋଇପଡ଼।